ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ତେବେ ରାଜ୍ୟରେ ଆସନ୍ତା ଅଠେଇଶ ତାରିଖରୁ ପ୍ରାଥମିକ ସ୍କୁଲ ଗୁଡ଼ିକ ଚଳଚଞ୍ଚଳ ହେବାକୁ ଯାଉଛି ତେବେ ସରକାରଙ୍କର ନିଷ୍ପତ୍ତି ଅନୁସାରେ ଚଉଦ ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ହେଲେ ଅଠେଇଶ ତାରିଖରୁ ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ ହେବ ତେବେ ଦୀର୍ଘ ଦିନ ହେବ ସ୍କୁଲଗୁଡ଼ିକ ବନ୍ଦ ଥିବା ଯୋଗୁଁ ଏଗୁଡ଼ିକର ସଫାଇ ସାମାନ୍ୟ ମରାମତି ଏବଂ ପିଲାମାନଙ୍କ ନିମନ୍ତେ ଉତ୍ତମ ପରିବେଶ ସୃଷ୍ଟି ପାଇଁ ସମୟର ଆବଶ୍ୟକତା ରହିଛି ଏଥିସହିତ ପଞ୍ଚାୟତ ନିର୍ବାଚନରେ ଶିକ୍ଷକମାନେ ନିୟୋଜିତ ହେବେ ତେବେ ନିର୍ବାଚନ ସମୟରେ ପୋଲିସ ଏବଂ ନିର୍ବାଚନ ଅଧିକାରୀମାନଙ୍କ ଗହଳି ଯୋଗୁଁ କୋଭିଡ ନାଇଣ୍ଟିନ୍ ସଂକ୍ରମଣର ଆଶଙ୍କା ମଧ୍ୟ ରହିଛି ତେଣୁ ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଫେବୃୟାରୀ ଅଠେଇଶରୁ ପାଠପଢ଼ା ଆରମ୍ଭ କରାଯିବ ହେଲେ ଶ୍ରେଣୀର ପାଠପଢ଼ା ଆରମ୍ଭ ପୂର୍ବରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନରେ ରାଜ୍ୟର ସବୁ ଶିକ୍ଷକ ଶିକ୍ଷୟତ୍ରୀଙ୍କ କୋଭିଡର ଦୁଇଟିଯାକ ଟିକା ନେଇଥିବା ବାଧ୍ୟତାମୂଳକ କରାଯାଇଛି ଶିକ୍ଷାଦାନ ପୂର୍ବରୁ କେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଦୁଇଟିଯାକ ଟୀକା ନେଇଛନ୍ତି ଏବଂ କେଉଁମାନେ ଆଦୌ ନେଇନାହାନ୍ତି କିମ୍ବା ଗୋଟିଏ ଟୀକା ନେଇଛନ୍ତି ତାହାର ଯାଞ୍ଚ କରାଯିବ ତେବେ ଆଦୌ ଟିକା ନେଇନଥିବା କିମ୍ବା ଡବଲ୍ ଡୋଜ୍ ଟିକା ନେଇନଥିବା ଶିକ୍ଷକ ଶିକ୍ଷୟତ୍ରୀ ଏବଂ ସ୍କୁଲର ଅନ୍ୟ କର୍ମଚାରୀଙ୍କ ସ୍କୁଲ ଆସିବାକୁ ବାରଣ କରାଯିବ ଆଉ ସେପଟେ ଦଶମ ଏବଂ ଦ୍ୱାଦଶ ପାଇଁ ଟର୍ମ ଟୁ ପାଇଁ ତାରିଖ ଘୋଷଣା କରାଯାଇଛି ଉଭୟ ଶ୍ରେଣୀର ପରୀକ୍ଷା ଏପ୍ରିଲ ଛବିଶ ତାରିଖରୁ ଆରମ୍ଭ ହେବ ତ ଗଣମାଧ୍ୟମ ସୂଚନା ଅନୁଯାୟୀ ଏପ୍ରିଲ ଛବିଶ ତାରିଖରୁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଅଫ୍ଲାଇନ୍ ମୋଡ଼୍ରେ ହେବ বিভিন্ন পক্ষক সহ আলোচনা এবং কোভিড নাইটিন পিস দৃষ্টি রক্ষি অফলাইন মোড্রে দ্বিতীয় টর্ম বোর্ড পরীক্ষা করা বোর্ড নিষ্পতি নেছি তবে এথর প্রথম থরপ্রাই সিবিএসই বোর্ড দশম এবং দ্বাদশ শ্রেণী চূড়ান্ত পরীক্ষা দুইটি পর্যায়ে করুচি। ତେବେ ଦେଶରେ କରୋନା ପରିସ୍ଥିତି ଯୋଗୁଁ ଏହା କରାଯାଉଛି ଗତବର୍ଷ କରୋନାର ଦ୍ୱିତୀୟ ତରଙ୍ଗ ସମୟରେ ବୋର୍ଡ ପରୀକ୍ଷା ପରିଚାଳନା କରିବାରେ ସକ୍ଷମ ହୋଇନଥିଲା ଏବଂ ଫଳାଫଳ ପ୍ରସ୍ତୁତ କରିବା ପାଇଁ ବିକଳ୍ପ ମୂଲ୍ୟାୟନ ଯୋଜନାକୁ ବ୍ୟବହାର କରିବାକୁ ପଡ଼ିଥିଲା ତେବେ ଅଫ୍ଲାଇନରେ ପୁଣି ପାଠପଢ଼ା ଆରମ୍ଭ ହେବ ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଗୁଡ଼ିକ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମୟ ନିର୍ଘଟ କରାଯାଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ ଦ୍ୱାରା ସ୍ଥିର କରାଯାଇଥିବା ସମୟ ଅନୁସାରେ ଦିନ ଦଶଟାରୁ ଗୋଟାକ ଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀର କ୍ଲାସ୍ ହେବ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଦଶଟାରୁ ଚାରିଟା ପର୍ଯ୍ୟନ୍ତ ହେବ ଏଥିସହିତ ବର୍ତ୍ତମାନ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରେ ଶୁଖିଲା ଖାଦ୍ୟ ଦେବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି